ଗାଇସଲାଣ୍ଡ ବ୍ଲକ କାର୍ଯ୍ୟାଳୟଠାରେ ବରଗଡ଼ ଜିଲ୍ଲାପାଳ ପୀୟୂଷ ଗୋୟଲ ଓ ଏସ୍ପି ପ୍ରହଲ୍ଲାଦ ସହାୟ ମୀନା ଜନସାଧାରଣଙ୍କ ଅଭିଯୋଗ ଶୁଣିଛନ୍ତି। ଏଥିରେ ମୋଟରେ 53ଟି ବ୍ୟକ୍ତିଗତ ଓ 12ଟି ଗୋଷ୍ଠୀଗତ ମୋଟରେ 65ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏଥିମଧ୍ୟରେ 6ଟି ଗ୍ରାମ ପଞ୍ଚାୟତରେ ଏମ୍ବିକେ ସିଆର୍ପି ଆଦି ଗଠନ କରାଯାଉନଥିବାର ଅଭିଯୋଗ ଆସିଥିଲା। ଏହା ସହିତ ଛିନ୍ଦରପାଲି ଗ୍ରାମର ପୋଖରୀରେ ମାଛ ଠିକା ନେଇଥିବା ଠିକାଦାର ପୋଖରୀରେ କୁକୁଡ଼ା ମଳ ସମେତ ବିଭିନ୍ନ ପ୍ରକାରର ରାସାୟନିକ ସାମଗ୍ରୀ ପକାଇବାରୁ ଲୋକେ ରୋଗାକ୍ରାନ୍ତ ହେଉଥିବାରୁ ମାଛ ଠିକା ବାତିଲ କରାଯିବା ନେଇ ଅଭିଯୋଗ ହୋଇଥିଲା। ଗୌରେନ ମୁଣ୍ଡାର ଟିସିବିର ପେମେଣ୍ଟ ସଂକ୍ରାନ୍ତରେ ଫସଲ ବୀମା ମିଜୋରାମର କ୍ଷତିପୂରଣ ମିଲେଟ୍ ମିଶନର ଅଭିଯୋଗ ମାତ୍ରାଧିକ ବିଦ୍ୟୁତ୍ ବିଲ୍ ମାଣ୍ଡିଆ ପ୍ରଦାନରେ ଅନିୟମିତତା ସଂକ୍ରାନ୍ତରେ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଗୋୟଲ ବହୁତ ସମସ୍ୟାର ଅନ୍ ଦି ସ୍ପଟ୍ ବିଭାଗୀୟ ଅଧିକାରୀଙ୍କୁ ମାର୍କ କରି ସମାଧାନ କରିବାର ନିର୍ଦ୍ଦେଶ ଦେଇଥିଲେ। 13ଟା ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ GPLF ଗଢ଼ା ହେଇଛି, ବାକି 6ଟା ପଞ୍ଚାୟତରେ ଗଢ଼ା ହେଇନି। ଆମେ ବହୁତ ଥର ଅଫିସରମାନଙ୍କ ଦୃଷ୍ଟି ଆକର୍ଷଣ କଲେ ବି କୌଣସି ସୁଫଳ ମିଳିନାହିଁ। ସବୁ SHG ଗ୍ରୁପ୍ର ମହିଳାମାନେ ଏହାଦେ ପୁରା ହନ୍ତସନ୍ତ ହେଉଛନ୍ତି। ଯଦି ଆମର SHG ଗ୍ରୁପ୍ର ଗୋଠା GPLF ଗଠନ ହେଇଥାନ୍ତା, ଆଜି 5-6ଟା ପରିବାର ଉନ୍ନତି କରିଥାନ୍ତି, କିନ୍ତୁ କେହି ବି ସେଇଟା ଦୃଷ୍ଟିଗୋଚର କରିନାହାନ୍ତି। DPMକୁ ଯେତେ କହିଲେ ମଧ୍ୟ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଆମେ ଆଜି ବାଧ୍ୟ ହେଇକି ଆମ ଗ୍ରିଭେନ୍ସ ଦେଇଛୁ। ଯଦି 5 ଦିନ ଭିତରେ ଯଦି ତାର ସମାଧାନ ନହେଲେ ଆମେ ତାର ମାନେ ଉପର ଅଫିସରଙ୍କ ଆଶ୍ରୟ ନେବୁ। ମୋ ନାଁ ପୁଷ୍ପାଞ୍ଜଳି ନାୟକ, ମୁଁ CLF ର ପ୍ରେସିଡେଣ୍ଟ। ତାମାନେ ଆମେ ଆଜି ଆସ୍ବାର ମାନେ କାଣ କି ଆମର GPL ତାର ମାନେ ହେବାର ଲାଗି ମହାସଂଘ ହେବାର ଲାଗି ଆମେ କଲେକ୍ଟର ଆଜ୍ଞା କେଛୁ। ତାର ସାଙ୍ଗେ ଆମର MBK CRPCM ଯେନ୍ ଖାଲି ଅଛେ, ସେ ଖାଲି ହେବାର ଯୋଗୁଁ ଆମେ SHG ମାମଲାରେ ବହୁତ ଅସୁବିଧା ହଉଛୁ। ଜିଲ୍ଲାପାଳ କାଣ କହିଲେ ଆଜ୍ଞା? କହିଲେ ଜିଲ୍ଲାପାଳ ଆଜ୍ଞା କହିଲେ କି ପ୍ରୋସେସରେ ଅଛେ, କିଛି ଟାଇମ ପରେ ହେବା କହିଲେ। ମୋ ନାଁ ରାଜେନ୍ଦ୍ର ସାହୁ, ମୋର ଘର ଚନ୍ଦ୍ରପାଲି। ଆର୍ ଆମର ଅଭିଯୋଗ ଥିଲା ଜିଲ୍ଲାପାଳ ନ ଯେ ଗୋବିନ୍ଦ ଡଙ୍ଗସରା ଚନ୍ଦ୍ରପାଲିର ସେ ପଞ୍ଚାୟତରୁ ଠିକା ନେଇଛି ମାଛ ଠିକା। ସେଇ ଆମର ବନ୍ଧ ଘଣ୍ଟାରେ ଆର ଆହୁରି 2 ଟ୍ରିପ୍ କୁକୁଡ଼ା ଝାଡ଼ା ପକେଇ ଦେଇଛେ, ବିଭିନ୍ନ ପ୍ରକାର କେମିକାଲ ସାର ଦେଇଛେ, ଯାହାଦ୍ୱାରା କି ସେ ପାଣିରେ ଗାଧିଲେ ବୁଝାଉଛେ। ଆଉ ଛୁଆମାନଙ୍କର ଆଖି, ପିଲାମାନଙ୍କର ଆଖି ବହୁତ ପ୍ରକାର ରୋଗାକ୍ରାନ୍ତ ହେବାର ପଡ଼ୁଛେ। ଆଉ ଇଏ ବଡ଼ ଲୋକମାନଙ୍କୁ ବି ଆଖି ଖରାପ ହେଉଛେ। ଆମେ ଏ ବିଷୟରେ ଯାଇକିରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ ଆର୍ କ୍ୟାନସେଲ କରାଯାଉ। ଯଦି କ୍ୟାନସେଲ ନେଇ କରେ ଆମକୁ ପାଣି କମ୍ ଅଛେ। ଆମେ ଆଦିବାସୀ ଗାଁ ଲୋକ, ଜଙ୍ଗଲ ସୀମାର ଲୋକ, ଆଉ ସେ ପାଣିରେ ଯଦି ଗାଧି ନେଇ ପାରିଲୁ ବୋଲେ ଆମର ଗାଧବାର ଲାଗି ଜାଗା ନେଇନ। ଜିଲ୍ଲାପାଳ କହିଲେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବା। ପ୍ରଧାନ, ମୁଁ ଗୌରାନ ମୁଣ୍ଡା, ଜଣେ NRGS କାମ କରିବା ଜଣେ ଶ୍ରମିକ ଏ। କାଣା ଅଭିଯୋଗ ଥିଲା ଆଉ କାଣା ହେଲା? ଆମର ଅଭିଯୋଗ ଥିଲା ଆମେ ଇଣ୍ଡିଭିଜୁଆଲ TCB ମାନେ କରିଥିଲୁ, 6 ମାସ ଆଗରୁ କରିସାରିଥିଲୁ। ସେତେବେଳେ ଦେବତା BDO ଥିଲେ, ତ ସେ କିଛି ପେମେଣ୍ଟ କରେଇଥିଲେ, ତାର ବାହାରେ MRGC ତାକୁ ଟ୍ରାନ୍ସଫର ହେଇଗଲା। ଆପଣ ଆଜି BDO ସାର୍ ଆସିଲେ, ତାପରେ ଇଏ ଯେତେବେଳେ ଆସିଲେ ମୁଇଁ କାମ ନି ଦେଖି ମୁଁ ନି ଜାଣି ବୋଇଲେ, ଆର୍ ସେ ନୂଆ 18ଟା GRS 4ଟା ଯାଇକି ଇନକ୍ୱାରିରେ ପଠାଲେ। ଇନକ୍ୱାରି ବି ଯେତେବେଳେ ଆଇଲେ, ତାପରେ କାମ ଠିକ ହେଇଛେ ବୋଲି କାଉଣ୍ଟିଂ ହେଲା, ତାର ବାହାରେ ପେମେଣ୍ଟ କରାହେବା ବୋଇଲେ, ପେମେଣ୍ଟ ଯେତେବେଳେ କରାହେବା ବୋଇଲେ ଫେରକା ସେମାନେ ନୂଆଠି MR ପଢ଼େ ବୋଇଲେ, MR ଯେତେବେଳେ ପଢ଼େ ବୋଇଲେ ସେ MRରେ ବି ପେମେଣ୍ଟ ନି କଲେ। ଯେ BDO ଅନ୍ କି ମାକଡ଼ ମୁକୁଡ଼ା ପଟେ ଅନ୍ ଜେଇ ଏ କି ମେଇ ଏ, ଯେ ଆମେ ଏଇଟା ଆମେ କିଛି ଜାଣିନି ପାରୁଛୁ। ସେଦିନ ଲାଗି ଆଜି କଲେକ୍ଟର କି ଅଭିଯୋଗ କରିବାର ଲାଗି ଆସିଛୁ। ଗାଇସଲାଟ୍ରୁ ପିନାକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।